ଗିଳିଦେଲା କୁକୁଡ଼ା ଅଣ୍ଡା, ଆଉ ଅଣ୍ଡା ନିଜ ପାଟିରୁ ବାହାର କଲା। ଜଣଙ୍କ ଘର ଭିତରେ ଲୁଚି ରହିଥିଲା ନାଗସାପ। ଦୀର୍ଘଦିନ ହେଲା କୁକୁଡ଼ା ଅଣ୍ଡା ଗାଏବ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା, ଆଉ ସେହି ଅଣ୍ଡା ନାଗସାପ ହିଁ ଖାଇଥିଲା। ମୟୂରଭଞ୍ଜ ଜିଲ୍ଲା ବଦଳିଆପାଳ ଗାଁରେ ରହିଥିଲା ଏହି ସାପ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ନାଗସାପଟି ଗିଳିଛି 6-6 ଅଣ୍ଡା, ଆଉ ଅତି କୌଶଳ ସହକାରୀ ତାକୁ ଟେକି ଧରିବାରୁ ସେ ଅଣ୍ଡା ସବୁ ବାନ୍ତି କରିଥିଲା। ଗୋଟିଏ ପରେ ଗୋଟିଏ ଅଣ୍ଡା ସାପ ପାଟିରୁ ବାହାରୁଛି। ଏକା ସାଙ୍ଗରେ ସାପଟି ସବୁତକ ଅଣ୍ଡା ଗିଳି ଦେଇଥିଲା। ତେବେ ସାପଟିର ଗର୍ଜନ ଶୁଣିବା ପରେ ସ୍ଥାନୀୟ ଲୋକେ ଜଣେ ସାପଧାରିଣୀଙ୍କୁ ଡାକିଥିଲେ, ଆଉ ସେ ମଧ୍ୟ ଅତି କୌଶଳ ସହକାରେ ସାପଟିକୁ ଉଦ୍ଧାର କରିଥିଲେ। ଏକାବେଳେ ସାପଟି 6 ଅଣ୍ଡା ଗିଳି ଦେଇଥିଲା। ସାପ ଧରାଳି ଜଣକ ସାପଟିକୁ ଧରି ଉପରକୁ ଟେକିବା ପରେ ସାପଟି ଧୀରେ ଧୀରେ ସବୁ ଅଣ୍ଡା ବାନ୍ତି କରିଦେଇଥିଲା। ସାପ ଅଣ୍ଡା ବାହାର କରିବା ପରେ ତାକୁ ଜଙ୍ଗଲରେ ମଧ୍ୟ ଛାଡ଼ି ଦିଆଯାଇଛି। ଖାଦ୍ୟ ପାଇଁ ସାପଟି ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ଚାଲି ଆସିଥିବା କୁହାଯାଉଛି। ତେବେ ସାପଟିକୁ ଉଦ୍ଧାର କରିବା ପରେ ବଦଳିଆପାଳ ଗାଁରେ ଲୋକେ ଶାନ୍ତିରେ ନିଶ୍ୱାସ ନେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ।